ସାର୍ ଏଇଟା କେଉଁଥିରେ ବାହାରିଛି ଫର୍ମ? এটা আমার ধান কটা ভ্যাকেন্সি বাহারুଛୁ ଆପଣ ଆସନ୍ତି କିଛି ବିନା ଇଏରେ ଯିବେନି ଜବ୍ ରହିବ ନିହାତି ଆପଣଙ୍କ ଆପଣ ଏରିଆରେ ହିଁ ଲୋକେସନ୍ ରହିବ ଦିନକୁ 300 ଟଙ୍କା ଲେଖା ରହିବ ଯେଉଁ ମଜୁରୀ ଖାଇବା ପିଇବା ରହିବ ଟ୍ରାନ୍ସପୋର୍ଟ ପାଇଁ ବି ଆମର ସୁବିଧା ଅଛି ଆପଣ ଆସିବେ ସକାଳୁ 6 ଘଣ୍ଟା 12 ଘଣ୍ଟା କରିତେ ପଡ଼ିବ। ଆଜ୍ଞା ସାର୍ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ସବୁ କିଛି ଅଛି ଆପଣ ପଢ଼ିଥିଲେ ନା ଧରେ ଆସିକି କେବଳ ଡିପ୍ଲୋମା ପିଲା ଆଉ ଡିଗ୍ରୀ ପିଲା ଗ୍ରାଜୁଏସନ୍ ପିଲା ହିଁ କେବଳ କରିବେ ଆଉ ଯିଏ ଯାହାର ଏକ୍ସପିରିଏନ୍ସ ଥିବ ସେ ତାଙ୍କର ହେଉଛି ଭାଇ ଫିକ୍ସ ତାଙ୍କର ସେ ମ୍ୟାନେଜ୍ ସାର୍ ମୋ ନାଁ ଏଇଟା ଏଡ୍ କରିଦିଅନ୍ତୁ। ଆପଣ ନା ଏଇଟା ଆପଣଙ୍କର ଇଏ ଆପଣ ଡକ୍ୟୁମେଣ୍ଟ ରହିଲା ମୁଁ ଫୋନ୍ ଆସିବ ଆପଣଙ୍କୁ ହଁ ଠିକ୍ ଅଛି ସାର୍ ମୁଁ ରିଜ୍ୟୁମ୍ ଦେଇଦେଲି ଆପଣ ଫୋନ୍ କରି ଜଣେଇବେ। ମିଟିଂ ହେଇଥିବ ଆଉ ଏଇ ଭାଇମାନେ ସବୁ ଆସନ୍ତି ଧାନ ମାନେ